ଗୋଟେ ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ 5 ଜଣଙ୍କ ନାଁରେ ଆଲିଗେସନ୍ କଲେ ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସ୍ ଷ୍ଟାଣ୍ଡ ପାଖରେ ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା ଯିଏକି ମେଜର ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇ ପଡ଼ିଥିଲେ ଏବଂ ତାପରେ 4-5 ଜଣ ତାଙ୍କ ସେଇଟା ଗୋଟେ ବଏଜ୍ ହଷ୍ଟେଲ୍ ଥିଲା ଏବଂ ସେଠି 4-5 ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2-3 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ୍ ଆସିଲା ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ନିଜପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ ଏବଂ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376D ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଜଣ ଇନକ୍ଲୁଡ଼ିଂ ଦି ମେନ୍ ଆକ୍ୟୁଜ୍ ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ ବ୍ୟାଚଲର୍ସ ହଷ୍ଟେଲକୁ ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ତା'ର 4 ଜଣ ସହଯୋଗୀ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିବୁ କଡ଼କ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ଼ ହୋଇଯାଇଛି ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ବି ଯେଉଁ ପିଲାମାନେ ଧରା ପଡ଼ିଛନ୍ତି ସେମାନେ ବି କନଫେସ୍ କରୁଛନ୍ତି ଯେ ସେହି ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲ୍ଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ 5 ଜଣ ଆରେଷ୍ଟ ହୋଇଛନ୍ତି ସେମାନଙ୍କୁ ଆମେ କରୁଛୁ। ସାର୍ ଏ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି ଷ୍ଟୁଡେଣ୍ଟ ନା କ'ଣ ରହୁଛନ୍ତି ସାର୍ ସେମାନେ ଝିଅ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନଥିଲା କିନ୍ତୁ ସେ ଯେଉଁ ପିଲାଟି ଯିଏ ତାକୁ ନେଇକି ଗଲା ତାଙ୍କ ଘରକୁ ଯେଉଁ ତା ରୁମ୍କୁ ନେଇକି ଗଲା ସେଇଟା ଗୋଟେ ହଷ୍ଟେଲ୍ ଟାଇପ୍ର ଥିଲା ତେଣୁ ଅନ୍ୟମାନଙ୍କ ସାଙ୍ଗେ କାହାର ତା'ର ଜଣାଶୁଣା ନଥିଲା କିନ୍ତୁ ଏଇ ପିଲାଟିକୁ ସେ ଚିହ୍ନିଥିଲା। ତେଣୁ ଏଇ ପିଲା ବର୍ତ୍ତମାନ ଧୋକା ଦେଇକି ସେ କରିଛି ଏବଂ ତା'ର ଡିଟେଲ୍ସ ଆମେ ଭେରିଫାଇ କରୁଛୁ ସେମାନେ କେଉଁଠି କ'ଣ କରୁଛନ୍ତି ହେଲେ ଆପଣମାନଙ୍କୁ ଜଣାଇବେ। ନାଇଁ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ନାବାଳକ ନାହାନ୍ତି କିନ୍ତୁ ଯିଏ ଭିକ୍ଟିମ୍ ହେଉଛନ୍ତି ନାବାଳିକା ତାଙ୍କ 17 ବର୍ଷ ବୟସ ତେଣୁ ବର୍ତ୍ତମାନ ଆମର ପୋକ୍ସୋ ଆକ୍ଟରେ କେସ୍ ରେଜିଷ୍ଟର ହୋଇଛି। ଟୋଟାଲ୍ କେତେଜଣ ଏତେ ସମ୍ପୃକ୍ତ ଜଣାପଡ଼ିଛି ପ୍ରାଥମିକ ବର୍ତ୍ତମାନ ଝିଅ କହିବା ଅନୁସାରେ ଆମ 6-7 ଜଣ ସେ ଏଫ୍ଆଇଆର୍ ଦେଇଛି କିନ୍ତୁ ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନ୍ରୁ ଏବଂ ତାଙ୍କର ମାଜିଷ୍ଟ୍ରେଟ୍ ବୟାନ ପାଖରୁ ଯାହା ଜଣାପଡ଼ିଛି ବର୍ତ୍ତମାନ 6 ଜଣ ଟୋଟାଲ୍ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଧରିଛୁ। ଆଉ କିଏ ଏଫ୍ଆଇଆର୍ ଅଛି ସାର୍? ବର୍ତ୍ତମାନ ଭେରିଫାଇ ଚାଲିଛି 5 ଜଣ ଧରା ପଡ଼ିଛନ୍ତି ଆଉ ଅନ୍ୟାନ୍ୟ କାହାର ଇନଭଲ୍ଭମେଣ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଏ ଝିଅକୁ ବି ପଚରାପଚରି ଚାଲିଛି ବର୍ତ୍ତମାନ ସେ ଭଲ ଅଛନ୍ତି କିଛି ଅସୁବିଧା ନାହିଁ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ମାଇସେଟ୍ ପାଖରେ ବୟାନ ବି ରେକର୍ଡ଼ ହେଲାଣି ମେଡ଼ିକାଲ ସେ ଠିକ୍ ଅଛି। ପିଲାମାନଙ୍କ ମେସ୍ କରିକି ସେ ରହୁଥିଲେ ମେସ୍ କରି ରହୁଥିଲେ ଏବଂ ସେ ମେସ୍ରେ 5-6 ଜଣ ରହୁଥିଲେ ତ ସେମାନଙ୍କର ହିଁ ଇନଭଲ୍ଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହୋଇଛି। ତ ବର୍ତ୍ତମାନ ଆମେ ଏଇ ଯେଉଁମାନଙ୍କୁ ଆରେଷ୍ଟ କରିଛୁ ସେମାନଙ୍କୁ ଫରୱାର୍ଡ଼ କରିବୁ କିନ୍ତୁ ତଦନ୍ତ ଚାଲୁ ରହିବ କାରଣ ସେ ଯେଉଁ ଲେଖିଛନ୍ତି 6-7 ଜଣ ବୋଲି ଆମେ ତାଙ୍କର ଆଉ କାହାର ଯଦି କମ୍ପ୍ଲିସିଟି ଅଛି ଇନଭଲ୍ଭମେଣ୍ଟ ଅଛି ଆମେ ତାକୁ ଭେରିଫାଇ କରୁଛୁ। ଆପଣଙ୍କ ଦଫା 376D 328 120B 506 ରେଡ୍ ୱିଥ୍ ସେକ୍ସନ୍ 6 ଅଫ୍ ପୋକ୍ସୋ ଆକ୍ଟ ସମସ୍ତେ ବ୍ରହ୍ମପୁର କିନ୍ତୁ ପିଲାମାନେ ବାହାରର କିନ୍ତୁ ରହୁଛନ୍ତି ବ୍ରହ୍ମପୁରରେ ବ୍ରହ୍ମପୁରରେ ରହିକି କେଉଁଠି କ'ଣ ପଢ଼ୁଥିଲେ କି କ'ଣ କରୁଥିଲେ ତା'ର ଭେରିଫିକେସନ୍ ଚାଲିଛି। ନା ସେ ଗୋଟିଏ ପିଲା ତାକୁ ନେଇକି ଗଲା ନେଇକି ଗଲା ପରେ ତାକୁ ଘରେ ଯେତେବେଳେ ସେ ଦେଖିଲେ କି ଯେ ଏଇଟା ଗୋଟେ ବ୍ୟାଚଲର୍ସ ରୁମ୍ ବୋଲି ସେ ସେତେବେଳେ ପଚାରିଲା ଯେତେବେଳେ ଝିଅ ତାକୁ ସେ କହିଲେ ଠିକ୍ ଅଛି ତୁମେ ଏ କୋଲ୍ଡ୍ରିଙ୍କଟା ପିଉଥା ମୁଁ ମୋ ମାଆକୁ ଡାକିକି ଆଣୁଛି ଯାଉଛି କହିକି ସେତେବେଳେ ବୋଧେ ସେ ପିଲାମାନଙ୍କୁ ଖବର ଦେଇଛି ତାଙ୍କମାନଙ୍କୁ ଖବର ଦେଇ ଯେଉଁମାନେ ସେଠି ରହୁଥିଲେ ଆଉ ତାପରେ ଝିଅ ସେତେବେଳକୁ ଚେତାଶୂନ୍ୟ ହୋଇପଡ଼ିଥିଲା
ଏବଂ ତାପରେ ତା ସାଙ୍ଗରେ ସମସ୍ତେ ଦୁଷ୍କର୍ମ କରିଛନ୍ତି। ନା ଆଗରୁ ସେମିତି ଯୋଜନା ତ ଜଣାପଡ଼ୁ ନାହିଁ, ସେଇଟା ଗୋଟେ ସ୍ପରବ୍ଧି ମୁମେଣ୍ଟ ହେଇଛି। ସେ ଝିଅଟା ଯାଇଥିଲା ଯେଉଁ ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ, ଏବଂ ସେ ସାଙ୍ଗକୁ ଯେତେବେଳେ ତା ବାପା ଡାକିଛନ୍ତି ସେ ପଳାଇ ଯାଇଛି, ଏବଂ ଝିଅଟି ଏକାଠିଆ ହେଇଥିଲା। ଏକାଠିଆ ହେଇଥିବା ସମୟରେ ସେ ପିଲା ତାକୁ ଦେଖିଛି ଏବଂ ତାକୁ କହିଛି କାହିଁ ଏଠି ଏକାଠି ଠିଆ ହେଇଛି, ମୋ ରୁମ୍କୁ ଚାଲ, ସେଇଠୁ ବାପାଙ୍କୁ ଫୋନ୍ କରିଦେବ, ବାପା ଆସିକି ନେଇଯିବେ। ତେଣୁ ଝିଅଟା ଆଗରୁ ପରିଚିତ ଥିଲା, ସେ ପିଲା ସାଙ୍ଗରେ ପରିଚିତ ଥିଲା, ତେଣୁ ପଳାଇଛି ଯାଇଛି ଏବଂ ସେଠି ତାକୁ ଗୋଟେ ମୃଦୁ ପାନୀୟରେ କିଛି ମିଶାଇକି ଦେଲା ପରେ ଏଇ ଘଟଣାକ୍ରମରେ ଘଟଣା ଘଟିଛି। ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ, କିନ୍ତୁ ଦୁଇ ଜଣ ଦୁଇଜଣ ପରିଚିତ ଥିଲେ ଏବଂ ଆଗରୁ ବି ଦେଖା ହେଉଥିଲେ। ସମସ୍ତ ଡାକ୍ତରୀ ମାଇନେ ସରି ଆମେ ତାଙ୍କର କନଫ୍ୟୁସନ୍ ନେଇ ମେଜିଷ୍ଟ୍ରେଟ୍ ମାଜିଷ୍ଟ୍ରେଟ୍ ଆଗରେ ଝିଅର ବୟାନ ରେକର୍ଡ଼ ହେଇଛି, ଏବଂ ସେଥିରୁ ପ୍ରାଇମ ଅଫିସ ଏଭିଡେନ୍ସ ଆସିଲା ପରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁ। ଠିକ୍ ଅଛି।